ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହୋଇଛି। ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ଗଡ଼ିଛି ରେଳଗାଡ଼ି। ରାଜଧାନୀ ଭୁବନେଶ୍ୱର ସହିତ ରେଳ ମାଧ୍ୟମରେ ସଂଯୋଗ ସ୍ଥାପନ ହୋଇପାରିଛି। ଦିନେ ଯାହା ଜିଲ୍ଲାବାସୀଙ୍କ ପାଇଁ ସ୍ୱପ୍ନ ହୋଇଥିଲା, ତାହା ଆଜି ବାସ୍ତବରେ ପରିଣତ ହୋଇଥିବାରୁ ଜନସାଧାରଣଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ସୁବର୍ଣ୍ଣପୁର ସଦର ମହକୁମାଠାରୁ ବଲାଙ୍ଗୀର ଜିଲ୍ଲାକୁ 50 କିଲୋମିଟର ରେଳଯାତ୍ରା ସୁଗମ ହୋଇଛି। ଦୀର୍ଘ ଦିନରୁ ଚାଲିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣର ବଲାଙ୍ଗୀର ପଟୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ 50 କିଲୋମିଟର ରେଳପଥ ନିର୍ମାଣ ପରେ ଚାରୋଟି ନୂଆ ରେଳର ଯାତାୟାତକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ବଲାଙ୍ଗୀର ସୁପରଫାଷ୍ଟ ଏକ୍ସପ୍ରେସକୁ ସୁବର୍ଣ୍ଣପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିବା ବେଳେ ସୁବର୍ଣ୍ଣପୁରରୁ ଶ୍ରୀକ୍ଷେତ୍ର ପୁରୀକୁ ଏକ ସାପ୍ତାହିକ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଏଥିସହ ପ୍ରତିଦିନ ବଲାଙ୍ଗୀର ସୁବର୍ଣ୍ଣପୁରକୁ ଦୁଇଟି ପାସେଞ୍ଜର ଟ୍ରେନ୍କୁ ପ୍ରଧାନମନ୍ତ୍ରୀ ମୋଦି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରଥମ କରି ରେଳ ଚଳାଚଳ କରିଥିବାରୁ ଜିଲ୍ଲାବାସୀ ଖୁସି ହେବା ସହ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ରିଟିଶ ଅମଳରୁ ସରକାରୀ ଫାଇଲ ଭିତରେ ପଡ଼ି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଗତ 10 ବର୍ଷ ଭିତରେ ନିର୍ମାଣ କାର୍ଯ୍ୟ ବେଶ୍ ଆଗେଇ ପାରିଛି। ଖୋର୍ଦ୍ଧା ପଟରୁ ବଲାଙ୍ଗୀର ପଟୁ ନୟାଗଡ଼ ପର୍ଯ୍ୟନ୍ତ ଚାରୋଟି ଟ୍ରେନ୍ ଚଳାଚଳ କରୁଛି। ସେହିପରି ସୁବର୍ଣ୍ଣପୁର ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଚଳାଚଳର ଶୁଭାରମ୍ଭ ହୋଇଛି। ତେବେ ସୁବର୍ଣ୍ଣପୁର ନୟାଗଡ଼ ପର୍ଯ୍ୟନ୍ତ ରେଳ ଲାଇନ ନିର୍ମାଣ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ ହେବ ବୋଲି ଜିଲ୍ଲାବାସୀ ଆଶା କରିଛନ୍ତି। ତେବେ ରେଳ ଲାଇନ ଯୋଗେ ସୁବର୍ଣ୍ଣପୁର ପୂର୍ବ ଓଡ଼ିଶା ସହିତ ଯୋଡ଼ି ହୋଇଥିବାରୁ ଜିଲ୍ଲାର ଅର୍ଥନୈତିକ ବିକାଶ ଆଗକୁ ବେଶ୍ ସମୃଦ୍ଧ ହେବ ବୋଲି ଜନସାଧାରଣ ଆଶା କରୁଛନ୍ତି।